ଗଞ୍ଜାମ ଖଲିକୋଟ ବ୍ଲକ ଅନ୍ତର୍ଗତ ଲକ୍ଷ୍ମଣପୁର ଗ୍ରାମର ମନୁ ବାରିକ ସ୍ୱାମୀ ଏଡ୍ସରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା ପରେ ଏବେ ତୁଲାଉଛନ୍ତି ପରିବାରର ଦାୟିତ୍ୱ। ପାଞ୍ଚ ପିଲାଙ୍କୁ ମିଶାଇ ଛଅ ଜଣ କୁଟୁମ୍ବଙ୍କ ବୋଝ ସମ୍ଭାଳୁଛନ୍ତି ମନୁ। ନା ମନୁଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଡିହ ଖଣ୍ଡେ ଅଛି, ନା ରୋଜଗାରର ପନ୍ଥା। ଏଭଳି ସ୍ଥିତିରେ ନିଜ ମାଆଙ୍କ ଘରେ ଆଶ୍ରୟ ନେଇଛନ୍ତି ମନୁ, ମୂଲ ଲାଗି କୁଟୁମ୍ବ ଚଳାଉଛନ୍ତି। ଏଭଳି ସ୍ଥିତିରେ ଦୁଇ ଝିଅର ପାଠପଢ଼ାରେ ଡୋରି ଲାଗିଲାଣି। କ'ଣ କରେ ଆଜ୍ଞା, ମୋର ତ ପାଞ୍ଚ ପାଞ୍ଚଟା ଝିଅ, ମୁଁ ଆଉ କ'ଣ। ତାଙ୍କେ ବାହାରେ ବିଦେଶ ଯାଉଥିଲେ, ପାଞ୍ଚ ଟଙ୍କା ଆଣୁଥିଲେ, ପାଞ୍ଚ ପାଣି କୁଟୁମ୍ବ ଚଳୁଥିଲୁ। ଆଉ ତାଙ୍କେ ତ ଆଠ ବର୍ଷ ହେଲା ମରିଗଲେ। ଆଉ ଦିନେ କାମ ଗଲେ ଦିନେ କାମକୁ ଯାଉନି, ପିଲାମାନଙ୍କୁ ଖାଇବା ପିଇବା ସବୁ ଅସୁବିଧା ପଡ଼ିଲା। କେମିତି ଆପଣ ଚଳିବେ କେମିତି, ଘର ଖଣ୍ଡେ ନାହିଁ, ଏକରେ ମାଆର ଘରେ ଅଛି, ଭତ୍ତା ନାହିଁ। ଆଉ ଆଠ ବର୍ଷ ହେଲା ସ୍ୱାମୀ ମଲା ଯେ ଭତ୍ତା ମିଶେ ମୋ ପାଇଁ କିଏ କରେଇ ଦେଉନାହାନ୍ତି। ପିଲାମାନଙ୍କୁ ଧରିକି ବଡ଼ ନାରଖାର ହେଉଛି, କହିଲା ପରି ଯୋଡ଼େ ଝିଅକୁ ଆନ୍ଧାରା ପଠେଇଛି। ଆଉ ଗାଁ ଲୋକ ଆସିକି ସାହାଯ୍ୟ ହେଇକି ଗୋଟେ ଝିଅକୁ ପାରି କଲେ, ଖାଇବା ନାଗି ତ ନାରଖାର ଅବସ୍ଥା ହେଉଛି। ଆଉ ସରକାର ଯଦି ସାହାଯ୍ୟ ଟିକେ ହୁଅନ୍ତେ ବୋଲି ଭଲ ହୁଅନ୍ତା। ବାରମ୍ବାର ବିଭିନ୍ନ ସରକାରୀ ଅଧିକାରୀଙ୍କ ନିକଟକୁ ଦୌଡ଼ୁଥିଲେ ମଧ୍ୟ ମନୁ ଗୁହାରୀ କାହା କାନରେ ପଡ଼ୁନି। ଘର ଖଣ୍ଡେ ଯୋଗାଇ ଦେବାକୁ ମଧ୍ୟ ଅନେକ ଥର ଆବେଦନ କଲେଣି ମନୁ, ହେଲେ ସବୁଠି ମିଳୁଛି ନିରାଶା। ଏବେ କେବଳ ନିଜ ଭାଗ୍ୟକୁ ଆଦରି ପିଲାଙ୍କୁ ଧରି ପଡ଼ି ରହିଛନ୍ତି। ତାଙ୍କର ସ୍ୱାମୀ ବହୁତ ଦିନ ଆଗରୁ ମରିଗଲେଣି, ଆଉ ସିଏ ତାର ପାଞ୍ଚଟା ଝିଅ, ତା ବାସହୀନ, ସିଏ ଚଳିବାକୁ ବହୁତ ଅକ୍ଷମ, ସେ ବହୁତ ଅନାଥ ଆଶ୍ରମରେ ଅନାଥ ଭାବରେ ଚଳୁଛି। ତା ପିଲାମାନଙ୍କୁ ଧରିକି ଶୋଇବା ପାଇଁ ବି ଘର ଟିକେ ନାହିଁ, ଆଉ ତା ପାଇଁ କେଉଁଠି କିଛି ହେଲେ ଗୋଟେ ବ୍ୟବସ୍ଥା କରନ୍ତୁ ଆଉ ସାହାଯ୍ୟ କରନ୍ତୁ, ସେ ସହାୟତା ହିସାବରେ କିନ୍ତୁ ଚଳିବ, ସଂସାର କିନ୍ତୁ ବଞ୍ଚି ରହିବ। ଆଉ ସେଇଥିପାଇଁ ଟିକେ ଆପଣ ଟିକେ ଇଏ କରିକି ଯାହା ହେଲେ କରିବେ ଆଉ। କ'ଣ ପାଞ୍ଚଟା ଝିଅ, ଦୁଇଟା ଝିଅକୁ ଫ୍ୟାକ୍ଟ୍ରି ଯାଇ କାମ କରୁଛନ୍ତି, ଆଉ ତା'ର ସହାୟତା କିଛି ନାହିଁ, ଜମି ନାହିଁ, ଘର ନାହିଁ, କିଛି ନାହିଁ। ତାକୁ ସରକାରୀ ସହାୟତା ଟିକେ ମିଳୁ ଆଉ, ତା'ର ଭତ୍ତା ଫତ୍ତା ବି କିଛି ହେଇନି, ବିଧବା ଭତ୍ତା, ଏଇଥିପାଇଁ ସରକାର ତରଫରୁ କିଛିଟା ସାହାଯ୍ୟ ମିଳୁ। ଏଭଳି ସ୍ଥିତିରେ ଏହି ଅସହାୟ ପରିବାରକୁ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଘର ସହ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି। ଗଞ୍ଜାମ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।